ମୋ ନାଁ ଅନୁସୂୟା ବାରିକ। ମୁଁ ହେଉଛି ରହଣିଆ ସ୍କୁଲର ବର୍ତ୍ତମାନ ନୂତନ ସଭାପତିତ୍ୱ ଗ୍ରହଣ କରିଅଛି। ସାର୍ ହେଉଛି ଆମର ଜଣେ ହେଉଛି ସଂସ୍କୃତି ଟିଚର, ବର୍ତ୍ତମାନ ବର୍ଷେ 9 ମାସ ହେଲାଣି ବର୍ତ୍ତମାନ ହେଉଛି ଜଏନ୍ କରିଛନ୍ତି। ସେଥିପାଇଁ ତାଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି। ଆମେ ସାର୍ଙ୍କୁ କହୁ ଚାଲ ଆମେ ତାଙ୍କର କ୍ୟାନସେଲ କରିକି ଆମର ସେ ସାର୍ ଭଲ ସାର୍, ପିଲାମାନଙ୍କୁ ଭଲ ବୁଦ୍ଧି ଦେଉଛନ୍ତି, ଭଲ ଆକ୍ଟିଭ କରୁଛନ୍ତି। ସିଏ ବି ନେଇକି ଆମର ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ବର୍ତ୍ତମାନ ଷ୍ଟେଟ ସ୍ତରରୁ ଯାଇକି ଆମର ପୁରସ୍କାର ଗ୍ରହଣ କରିଛନ୍ତି ବିଭିନ୍ନ ଆକ୍ଟିଭ କାର୍ଯ୍ୟକ୍ରମ ମୂଳରେ। ସେଥିପାଇଁ ସେ ସାର୍ଙ୍କୁ ଛାଡ଼ିବା ପାଇଁ ଆମେ କ'ଣ, ଆମ ପିଲାମାନେ କ'ଣ, ଆମର ଗ୍ରାମବାସୀ ବୃନ୍ଦମାନେ ଆମେ ଚାହୁଁନୁ ଯେ ଏମିତିଆ ସାର୍ଙ୍କୁ ଜଣଙ୍କୁ ହରାଇବା ପାଇଁ। ସେଥିପାଇଁ ଆମେ ସାର୍ଙ୍କୁ ଅବରୋଧ କରୁଛୁ। କାଲି ଡିଓ ସାର୍ଙ୍କୁ ଯାଇଥିଲୁ, ଦେଖା କରିକି ଆସିଛୁ। ଡିଓ ପାଖରୁ ପରାମର୍ଶ ନେଇଥିଲା, କିନ୍ତୁ ଡିଓ ଆମକୁ ଯୋଉ ରକମ ବ୍ୟବହାର କଲେ, ମୁଁ ଶୁଣିବିନି, ମୁଁ କ୍ୟାନସେଲ କରିବିନି, ତମେ ଯାଅ କ'ଣ କରିବାର ଅଛି କର। ଏମିତି ଆମକୁ 6-7 ଜଣଙ୍କୁ ଯାଇଥିଲୁ, ଏମିତି ବ୍ୟବହାର କଲେ। ସେମିତି ଆମକୁ ଲାଗିଲା ଯେ ସେ ଡିଓ ସାର୍ ବି ପଇସାର ଖେଳ, ତା ସହିତ ବି ଆମର ଯୋଉ HM ସାର୍ ଅଛନ୍ତି ସିଏ ବି ପଇସାର ଖେଳ କରିଛନ୍ତି। 2 ଜଣ ମିଶିକି ପଇସା କାରବାର କରିକି ସେ ସାର୍ଙ୍କୁ ବିଦା କରୁଛନ୍ତି। ଆମେ ଯେହେତୁ କହୁଛୁ ନା ସେ ସାର୍ ଆମର ଦରକାର, ଡିଓ ସାର୍ଙ୍କୁ ଆମ ହେଡମାଷ୍ଟର ଯାଉନାହାନ୍ତି କି ଦେଖା କରୁନାହାନ୍ତି କି କଲେକ୍ଟରକୁ କାହାରିକୁ ଯାଉନାହାନ୍ତି। ନ ଯିବାର କାରଣ କ'ଣ? ଏ ସାର୍ ତାର ନିହାତି କୋଉଠୁ ପଇସା ପତ୍ର ଖାଇକି ଚାପିକି ବସିଛନ୍ତି। କାଲି ବି ଆମେ କରିଥିଲୁ 4ଟା ବେଳକୁ ରାତି 11ଟା ପର୍ଯ୍ୟନ୍ତ ତାଲା ପକେଇ ବସିନୁ। ସାର୍ କୌଣସି ପଦକ୍ଷେପ ନେଉନାହାନ୍ତି କି ଉପର ସ୍ତରର କାହାକୁ ଡାକୁନାହାନ୍ତି କି ଏ କଥା ସମାଧାନ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆଜି ବି ଆମେ ସକାଳୁ ବସିକି ସ୍କୁଲ ଗେଟ୍ ତାଲା ପକେଇଥିଲୁ। ଯେହେତୁ ଆମର ପିଲାମାନେ ଛୋଟ ଛୋଟ ପିଲାମାନେ ଖରାରେ ଏଠି ହଇରାଣ ହଉଥିଲେ, ସେଥିପାଇଁ ଆମେ ସାର୍ ମାନଙ୍କୁ ଟିଚର ମାନଙ୍କୁ ପିଲାମାନଙ୍କ ଭିତରକୁ ଛାଡ଼ି ଦେଇକି ଆମେ ହେଡମାଷ୍ଟରଙ୍କୁ କହିଛୁ ଯେ ଆପଣ ଯାଆନ୍ତୁ। ଆପଣ ଉପର ଅଫିସ ସବୁବେଳେ କହୁଛନ୍ତି, ମୋ ପୁଅ ଉପର ଅଫିସର କଥା ନ ମାନିକି ତ ଆପଣ କିଏ? ଆପଣଙ୍କ କଥା ମାନିବ। ଆମେ କ'ଣ ଏଠି କ'ଣ ଦରମା ଦେଇକି ଚାକର ରହିଛୁ? ଆମକୁ ଲୋକ ପ୍ରତିନିଧି କରିକି ରଖିଛନ୍ତି ଭିତରେ, ଆମକୁ ସ୍କୁଲ ପରିଚାଳନା କମିଟି ମାନେ ଆମେ ଚଳେଇବା ପାଇଁ। ତାମାନେ ଆମେ ସବୁବେଳେ କ'ଣ ନିର୍ଯାତନ ହଉଥିବୁ ଡିଓ ପାଖରୁ, ବିଓ ପାଖରୁ, କଲେକ୍ଟର ପର୍ଯ୍ୟନ୍ତ? ତମେ କିଏ ସେ? ତାମାନେ ଆମର ଯଦି କିଛି ଭ୍ୟାଲୁ ନାହିଁ, ତାହେଲେ କମିଟି ରହିଛି କାହିଁକି? କମିଟିକି ରଖିଛନ୍ତି କାହିଁକି? କମିଟିକି ତାହେଲେ କ୍ୟାନସେଲ କରିଦିଅନ୍ତୁ। ଆମର ତାର ନିଜସ୍ୱ କିଛି ନାହିଁ। ଆମ ପିଲାଙ୍କ ପାଇଁ ଆମେ କିଛି କରିବୁନି। ହେଡମାଷ୍ଟର 11ଟାରେ ଆସିବେ, 2ଟାରେ ଆସିବେ। ଆମେ 5 ବର୍ଷ, ମୁଁ ବି ଆଗରୁ ଗୋଟେ ଥିଲି, କମିଟି ମେମ୍ବର ଥିଲି। ସେଠି ଦେଇ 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 ଜୋତା ଘୁରିଗଲା, କୌଣସି ପଦକ୍ଷେପ ନେଲେ ନାହିଁ। ପକ୍କା ବଦମାସ ଡିଓ ସାରେ। ଡିଓ ଜଗବନ୍ଧୁ ସାହୁ 2 ଜଣ ପକ୍କା ବଦମାସ। ପଇସା ଖାଇ ଆରମ୍ଭକୁ ସେମାନେ କିଛି ଭଲ କଥା ଶିଖିବା ପାଇଁ, ଭଲ ଆକ୍ଟିଭିଟି କରିବା ପାଇଁ, କିନ୍ତୁ ମ୍ୟାଡାମ ଯୋଉ ରିଲ କରିକି ଛାଡୁଛନ୍ତି, ଏକଥା ଡିଓ ସାର୍ଙ୍କୁ ଦେଖାଇଲେ ସେମାନେ ପ୍ରସ୍ତୁତ ନୁହନ୍ତି। କ'ଣ ପାଇଁ? ତାଙ୍କର କିଛି ଡିଫଲ୍ଟ ଅଛି ବୋଲି ସେ ମ୍ୟାଡାମକୁ ଏଠିକି ପୋଷ୍ଟିଂ ଦେଇଛନ୍ତି। ଯେହେତୁ କହୁଛି ତମେ ଯାଅ ଦଙ୍ଗା କର, ହଙ୍ଗା କର, ମୋର କୌଣସି ଆପତ୍ତି ନାହିଁ। ହେଲା, ବଦଳିବା କାରଣ ନିଏ ଡିଓ ସାର୍ ପଇସା ଖାଇଛନ୍ତି। ସେଥିପାଇଁ ସେ ମ୍ୟାଡାମକୁ ଏଠିକି ପଠେଇଛନ୍ତି। ତାପରେ ଏ ସାର୍ଙ୍କୁ ସେଠିକି ପଠଉଛନ୍ତି। ଦରକାର ହେଇଥିଲେ ବି ଏ ମ୍ୟାଡାମକୁ ଅଲଗା ବ୍ଲକକୁ ପଠେଇ ପାରିଥାନ୍ତେ, ନ ପଠେଇକି ଏଠିକି ପଠେଇବାର କାରଣ କ'ଣ? ଯେହେତୁ ଏ ମ୍ୟାଡାମଙ୍କର ଗୋଟେ ଚିହ୍ନା ପରିଚୟ କି ବନ୍ଧୁଘର ଭଣ୍ଡାରୀପୋଖରୀ ବ୍ଲକରେ ଅଛି, ସେଥିପାଇଁ ସେ ମ୍ୟାଡାମ ଭଣ୍ଡାରୀପୋଖରୀ ବ୍ଲକରେ ରହିବେ, ଏଠି ରହଣିଆର ସ୍କୁଲର ମାନେ କାର୍ଯ୍ୟ କରିବେ। ସେଥିପାଇଁ ରିଲ ବନେଇବେ। ପିଲାଙ୍କୁ ତ ପାଠ ପଢିବାକୁ ଆସିଛନ୍ତି, ରିଲ ବନେଇବାକୁ ଆସିଛନ୍ତି। ଏ ସାର୍ଙ୍କୁ ବିଦା କରି, ଏ ସାର୍ ଯେତିକି ପରିଶ୍ରମ କରୁଛନ୍ତି, ବିଲରେ ଯାଇକି ପିଲାଙ୍କୁ ଧାନ ରୋଇବା ଶିଖଉଛନ୍ତି। ଏଇ ସାର୍ ପିଲାଙ୍କୁ ପାମ୍ପଡ, ଚଟପଟି, ଗୁପଚୁପ ତିଆରି କରିକି ଶିଖେଇକି ଆମ ସ୍କୁଲ ଲେବୁଲ ଫାଷ୍ଟ, ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଫାଷ୍ଟ, ଷ୍ଟେଟ ଲେବୁଲ ଫାଷ୍ଟ କରିକି ଆଣିଛନ୍ତି। ଏମିତିଆ ସାର୍ ଆମେ ହରେଇ ଦେଲେ ଆମ ବହୁତ କ୍ଷତି ସ୍କୁଲରେ ହେବେ।